नमस्कार वेलकम टू माय चैनल सनु ओडिया ब्लॉग ता सगत चक्र मन समस्त बहुत बोलि थी हमें बहुत भल बहुत खुशी बहुत बिंदास बहुत भल बहुत खुशी बहुत बिंदास चैनल को आज तक फर्स्ट ब्लॉग स्टार्ट करलु आज ब्लॉग के जो मैंने न्यू अच्छे तो चैनल को लाइक आम भिडियो लास्ट लास्ट रेजे देखते स्किप करें कल कहूँ झील झील अरे ना काली वीडियो तो काली वीडियो भी करी कि दबापी कौन होगा ना कल वीडियो अधारे आउ फुल मानने फुल ब्लॉग स्टार्ट कर देखा जाए कौन हूँ सका कौन उपमा है समस्त खाई आत उपमा मंजी तो समस्त उपमा घुगनी खिया सरला तो ये रोष घर को आस स्टार्ट कौन खड़ार सहित डाली आ भेंडी तरकारी हम आम घर को तुम घर गोटे दियर आई तो कल ब्लॉक रे मैंने कल ब्लॉक स्टार्ट करते ब्लॉक अधारे रही गला आउ ब्लॉक रे एडवर्टाइज नहीं खाली ब्लॉक तो बंद हो गला तो सी आज कि सका सका पड़ी सहित ब्लॉक कर था मजा कर था ना कि आम दियर मणि पड़ी सर मुझे आज ब्लॉक टा देखु कौन कौन चलती आ फ्रेंड चलते आज भेंडी बेसर तरकारी हम तो बेसर भेंडी बेसर रेसीपीटा आपण मैं तो आप देखते आमर केमी भेंडी बेसर मसलाटा हुए तो ये बनिया तो भेंडी काटि सारे भेंडी सजा सत आलु आगे सार कर चलते मुझे देखा भेंडी बेसर मसला केमी कौन बन तो फ्रेंड्स मोर भेंडी बेसर तरकारी बनवाई तो देखते भेंडी की ए छोट छोट कर दुईटा टमाटो भी काटिकी कि बड़ी भाजिकी नहीं तो देखो सारू आलू तो दुईटा आलू नहींटा खंडे सारू नहीं तेल में भल से फ्राए कर तो आलू भाजी गला तो भेंडी की पकेबा तो मुझे कड़ई ताती तेल पकई नौ आलू को भाजिकी काढ़ी नहीं देखूँ तेल में भेंडी भाजी नौ तो तेल रे टिके भेंडीटा को भल से भाजबे जमती कि तार नाल अंशटा मानने कटिजी तो चलत मुझे भेंडी की तेल रे पक सारे आपको टे भल से फ्राए कर नबा तो ये टे लुण आ हल्दी पकईदी भाजवा तादारा तो भेंडी जो नाल अंशटा थाए तो लुण हल्दी पकईदी भाजले तो सीटा भल से भाजी जाए आलु आसबनी तो चलत मोर भेंडीटा को भल कि भाजी नौ तो आपण मैंने देखु भेंडी बेसर तरकारीटा ना बहुत टेस्ट लगे तादेह गोटे आंबूल भी पड़ब तो खट्टा खट्टा लगे बहुत बढ़िया लगे तो भेंडी बेसर तरकारी तो मोर बहुत फेवरेट तो से रेसीपीटा आज सेयार कली तो देखते भेंडी भी टिके भाजी आसला तो आउ टे भल से भाजी नवा तो ये मुझे घोड़े की भाजी नौ तो भेंडी टे घोड़े भाजने भल से सीझी जा तरकारी मानसला बेलू को पकईले बहुत भल लगे तो देखते ए मोर भेंडी भल से भाजी आईटा बेसर बाटिक रखी तो सोरस रसुण लंका आउ हल्दी पाउडर तो बेसर आपण मैंने जानते बेसर में किसी पिज अदा एमती बाटिया पड़े नहीं केवल रसुण सोरस जीरा आ हल्दी पाउडर बाटिदी तो ये कड़ई में तेल पकई नौ मसला भी इतने देदेवि तेल टिके ताती जाऊ तो देखते ए मोर तेल ताती गला बेसर बटा को तो ये ही आड कर दूची तो गैस को टे सीम करद नचे छिटकी आउे मुझे जस्ट काश्मीरी चिली पाउडर दूची कलर देखा जावाई कि तो जस्ट मु लंका को बाटी नहीं ये आपको एमती दुई रु तीन मिनिट एमती घाटुवा तो एमती मसला को दुई तीन मिनिट भल से घाटला तो देखो मसलार कलर टा भी बहुत बढ़िया देखा
ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ଲୁଣ ପକାଇକି ଆଉ ଟିକେ ନାକୁ ଘାଣ୍ଟି ନେବା। ତ ଭେଣ୍ଡିରେ ଲୁଣ ପଡ଼ିଥିଲା ସେହି ଅନୁସାରେ ଅଳ୍ପ ଲୁଣ ପକାଇବା। ତ ଭେଣ୍ଡି ଲୁଣ ପଡ଼ିଛି ଆଉ ଏଥିରେ ସ୍ୱାଦ ଅନୁସାରେ ମୁଁ ଯେତିକି ଗ୍ରେଭି ରଖିବି ସେହି ଅନୁସାରେ ଲୁଣ ପକାଇଲେ ଆପଣମାନେ ବି ସେମିତି ପକାଇବେ। ତ ଏବେ ଦେଖନ୍ତୁ ଲୁଣ ପକାଇଲା ପରେ ତେଲ ଛିଡ଼ିଗଲାଣି। ତ ଚାଲନ୍ତୁ ଏବେ ମୁଁ ଟମାଟୋ ପକାଇ ଦେଉଛି। ତ ଟମାଟୋକୁ ବି ମେଲ୍ଟ ହେବା ଯାଏ ଟିକିଏ ଭାଜି ନେବା ଭଲସେ, ମସଲାକୁ ଘାଣ୍ଟି ନେବା। ତ ମୁଁ ଦୁଇଟା ବଡ଼ ବଡ଼ ଟମାଟୋ ରଖିଥିଲି। ତ ଏଇଟା ଟିକିଏ ଖଟା ଖଟା ଲାଗିଲେ ବହୁତ ଭଲ ଲାଗେ। ତ ଭେଣ୍ଡି ତରକାରୀଟା ତ ଦେଖନ୍ତୁ ମୁଁ ଏବେ ଟମାଟୋ ପକାଇକି ଭଲସେ ଭାଜି ନେଉଛି। ତ ଟମାଟୋ ବି ମୋର ମେଲ୍ଟ ହେଇଗଲାଣି ଆଉ ଏଥିରେ ମୁଁ ଯେଉଁ ଆଳୁ ଆଉ ସାରୁକୁ ଭାଜିକି ରଖିଥିଲି ତ ଏବେ ମୁଁ ଆକୁ ପକାଇ ଦେଉଛି। ତ ଆଳୁ ସାରୁକୁ ପକାଇଲା ପରେ ଟିକିଏ ଘାଣ୍ଟି ଦେବା ଭଲସେ, ଆଉ ଘାଣ୍ଟିକି ପାଣି ଦେଇଦେବା। ଯେତିକି ଆପଣମାନଙ୍କର ଗ୍ରେଭି ଦରକାର ତ ମୋର ଏଇଟା ଟିକିଏ ଝୋଳ ରଖିବି। ତ ଗରମ ଭାତ ଖାଇବା ପାଇଁ ଏଇଟା ଶୁଖିଲା ବି ବନେଇଲେ ବହୁତ ଭଲ ଲାଗେ। ତ କିନ୍ତୁ ମୁଁ ଅଳ୍ପ ପାଣି ରଖିବି ତ ସେଇ ଅନୁସାରେ ମୁଁ ପାଣି ଦେବି। ଆପଣମାନେ ଯଦି ଶୁଖିଲା ଖାଇ କରିବେ ତ କମ୍ ପାଣି ଦେବେ। ତ ଚାଲନ୍ତୁ ମୋର ଏବେ ମସଲା ହେଇଗଲାଣି, ମୁଁ ଏବେ ଏଥିରେ ପାଣି ଦେଇଦେଉଛି ଆଉ ଆକୁ 5-10 ମିନିଟ୍ ଏମିତି ଆଳୁ ସିଝିବା ଯାଏଁ ବସାଇବା। ତ ମୋର ପାଣି ବି ଦେଇଦେଲାଣି ଆଉ ଅଳ୍ପ ମୁଁ ପାଣି ଦେବି। ତ ଦେଖନ୍ତୁ ଏବେ ମୋର ପାଣି ଦେଇଦେଲି ଆଉ ଆକୁ 5-10 ମିନିଟ୍ ଛାଡ଼ିଦେବା। ତ ସିଝିଗଲା ପରେ ଏଥିରେ ଭେଣ୍ଡି ପକାଇ ନେବା। ତ ଏବେ ଦେଖନ୍ତୁ ସିଝିଗଲାଣି ଆଉ ମୁଁ ଭେଣ୍ଡିକି ବି ପକାଇ ଦେଉଛି। ତ ଭେଣ୍ଡି ପକାଇ ଦେଇକି 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ହେଇଯିବ। ତ ଚାଲନ୍ତୁ ମୁଁ ଆକୁ ଘୋଡ଼େଇ ଦେଉଛି। ତ ଘୋଡ଼େଇକି 5 ମିନିଟ୍ ବସାଇଦେବା। ଭେଣ୍ଡିଟା ସିଝିଗଲା ପରେ ତରକାରୀ ଆମର ବନିକି ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ ତରକାରୀ ମୋର ବନିକି ରେଡ଼ି ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି ଭେଣ୍ଡି ବେସର ଆଳୁ ତରକାରୀ। ଆଉ ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇଛି ଯାହାକି ଖଟା ଖଟା ଲାଗିଲେ ବହୁତ ଟେଷ୍ଟ ଲାଗେ ଭେଣ୍ଡି ବେସର ତରକାରୀଟା। ଏବେ ମୋର ଦେଖନ୍ତୁ ବନିକି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଲାଗୁଛି। ଏଇଟା ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଏ ରେସିପି ମୋର ବନିକି ରେଡ଼ି ବେସର ତରକାରୀ, ତା ସହିତ ଗୋଟେ ଆମ୍ବୁଲ ପକାଇଛି ଦେଖନ୍ତୁ। ଆଉ ତରକାରୀକି ଦେଖି ଖାଇବା ପାଇଁକି ଆସିଗଲା ଏଇ ଲୋକଟା। ତ ଦେଖିପାରୁଛି ଆମ୍ବୁଲକୁ ଖାଇବା ପାଇଁକି କେତେ ବ୍ୟସ୍ତ। ଓହୋ ଫ୍ରେଣ୍ଡସ୍, ଏବେ ତ ଭେଣ୍ଡି ବେସର ପକାଇଲା ବନିକି ରେଡ଼ି ହେଇଗଲାଣି, ତା ସହିତ ଗୋଟେ ଆମ୍ବୁଲ ପଡ଼ିଛି ଖଟା ଖଟା। ତ ଚାଲନ୍ତୁ ଏବେ ତ ରୋଷେଇ ସରିଲା, ଆଉ କ'ଣ ସବୁ ଆଜି ଚାଲିଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ ପିଲାମାନେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା। ତ ରୋଜି ପାଖରେ ତ ଦୁଇଟା ନେଇକି ଗଲାଣି, ଆଜି କ'ଣ କରୁଛନ୍ତି ଟିକେ ଦେଖିବା କ'ଣ ଦୁଇଟା ପ୍ରକାର ଚାଲିଛି କାମ। ହେ ଚୁଙ୍ଗୁଡ଼ୁ ଚୁଙ୍ଗୁଲି ଦେଖ ଦେଖ ଖାଲି ମାନେ ଖାଲି ଆପଣମାନେ କେହି ହତ ଆଉ ଦେଖୁନି ଖାଲି ତାଙ୍କ ଦେଖ, ତମେ ଟିକେ ତାନ୍ଦିଲ ନହେଲେ ଟିକେ ତମ୍ବେଇ ଦେବି ମୋତେ ବାପା ଦେବେ ନାହିଁ ଦେଖିପାରୁଥିବେ କଳେଇ କେଡ଼େ ଦିଦି ଆଣି ହେଲାଣି ଆଉ ବଡ ମାମା ଡାକିବୁନି ବଡ ମାମା ଡାକିବୁଡ଼ି ଦଉଛି ନ କରେ ଲୋ ବାପା ମା ଏଣେ କଳେଇ ଲେଟ୍ ଦେଖିଦେଇଛି ବୋଲିକି ହସିବିନି କଥା ଶୁଣିବିନି ମୋତେ ଲେଜ ଦେ ଖାଇବି କିଛି ଖାଇବିନି ଲେଜ ଖାଇବି। ତ ଦେଖିପାରୁଥିବି ଆମ ଚୁଙ୍ଗୁଡ଼ି କେଡ଼େ ଜିଦିଆ ହେଇଗଲାଣି। ଏ ଚୁଙ୍ଗୁଡ଼ି କଳେଇ ଚୁଙ୍ଗୁଡ଼ି କଳେଇ ଦେ ମୋତେ ଗୋଟେ ଲେଜ ଦେ ମୋତେ ଗୋଟେ ଦେ ମୁଁ ଭଲ ମାମା ଆଉ ଡାକିବୁନି ମୋତେ ଡାକିବୁନି ଲେଜ ଦେବୁ ନା ଡାକିବୁନି ମୁଁ ଆଉ ତ ଭଲ ମାମା ନୁହଁ ଦେଖେ ରୋଷେଇ ସରିଲା ଏମାନଙ୍କୁ ଖାଇବାକୁ ଦେଲା ବେଳକୁ ଟୋଟାଲ ଖାଇବା ପାଇଁ ରାଜି ନୁହଁ। ଏ ଖାଲି ଲେଜ ଖାଇବୁ କୁରକୁରେ ଖାଇବୁ ଏଇଆକୁ ଖାଇବା ନା ଶୁଣିଲେ ମାନେ ଖାଇବୁନି ବୋଲି କାନ୍ଦୁ ଶୁଣନ୍ତି ପିଲାମାନେ ହସିଦେଲା ଟିକେ ହସିଦେଲା ଲେଜ ଖାଇଲେ ବା ହସି ନା ଆଜି ହସିବନି ମାନେ ହସିବନି ଖାଲି କାନ୍ଦିବ ମୁଁ ଟିକେ ତାକୁ କଦାରେ ହେ
ମୋ ପାଖକୁ ଆସିବୁନି ମୋ ତୋ ମାମା ନୁହଁ ହେଲା କଟି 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 କଟ ଚାଲନ୍ତୁ ଆଉ ଟିକେ ପରେ ଫିକ୍ସିଆ ଦେଖିବା କ'ଣ ହେଉଛି ଚିଙ୍ଗୁଡ଼ି ଆମର ଖାଉଛି ଖାଇସାରି ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଗୋଟେ ଖେଳନା ପାଇଁକି ଦୁଇ ଜଣଙ୍କର ପୁରା ଘମାଘଟ ଯୁଦ୍ଧ ଚାଲିଛି ତ ଯୁଦ୍ଧରେ ଏତେ ଜୋର କାନ୍ଦୁଛନ୍ତି ତ ମୁଁ ସେଥିପାଇଁକି ତ ମ୍ୟୁଟ୍ କରିଦେଇଛି ତ ଆପଣମାନେ କେବଳ ଭିଡ଼ିଓ ଦେଖୁଛି ତ ଦେଖନ୍ତୁ କେମିତି ଘମାଘଟ ରବି ସହିତ ଦୁଇ ଜଣଙ୍କର କଳିକଜା ଚାଲିଛି ତ ଏବେ ଆମମାନଙ୍କର ତ ମୁଣ୍ଡ ଖରାପ ହେଲାଣି ତ ଆଗକୁ ଆଉ ଭିଡ଼ିଓ କରିପାରିବି କି ନାହିଁ ତ ସେଇଟା ବି ଜାଣିନି ତ ଦେଖିଥାନ୍ତୁ ଆପଣମାନେ ଏମାନଙ୍କର ଟିକେ କେତେ ଜୋର ମାନେ ଘମାଘଟ ଯୁଦ୍ଧ ଆପଣମାନେ ଏମିତି ଦେଖନ୍ତୁ ତାପରେ ଦେଖିବା ଭିଡ଼ିଓକୁ ବନ୍ଦ କରିବା କି ଚାଲୁ କରିବା ଜଣାପଡ଼ିବ ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଦୁଇ ଜଣଙ୍କର କେଉଁ ଭଳିଆ ଭାବରେ ରେଟ୍ରେ ଯୁଦ୍ଧ ଲାଗିଛି ଆମମାନେ ଏମାନଙ୍କୁ ବୁଝି ବୁଝି ଆମମାନଙ୍କର ମୁଣ୍ଡ ଖରାପ ହୋଇଗଲାଣି ତ ଚାଲନ୍ତୁ ଆଉ ଆମମାନଙ୍କ ସହିତ ଆଉ ଭିଡ଼ିଓ କରିହେବନି ତ ଏମାନଙ୍କ ପାଟି ଚୁପ୍ କରିବା ଲାଗି ଭିଡ଼ିଓକୁ ଆଜି ବନ୍ଦ କରିବାକୁ ପଡ଼ିବ ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ ତ ଲାଇକ୍ ସବସ୍କ୍ରାଇବ୍ ସେୟାର୍ କରିବାକୁ ଭୁଲିବେନି ରହୁଛି ନମସ୍କାର।